ପାଣି ପାଇପ୍ ତଳେ ଚାପି ହୋଇ ନାବାଳକର ମୃତ୍ୟୁକୁ ନେଇ ଉତ୍ତେଜନା। ଯାଜପୁର ଥାନା ସାନସୁଆର ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ମୃତକ ହେଲେ ମହେଶ୍ୱର ଜେନାଙ୍କ 7 ବର୍ଷର ପୁଅ ବୁନୁ ଜେନା। ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଆସିଥିବା ପାଇପ୍ ଗଦା ହୋଇଥିଲା। ଏହି ପାଇପ୍ ନିକଟରେ ଛୁଆମାନେ ଖେଳୁଥିବା ବେଳେ ଏହି ଅଘଟଣ ଘଟିଛି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ମେଗା ପ୍ରକଳ୍ପର ଯେଉଁ ଠିକାଦାର କାମ କରୁଥିଲେ ସମ୍ପୂର୍ଣ୍ଣ ଦାୟୀ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। 7 ବର୍ଷର ଶିଶୁ ବୁନୁ ଜେନାଙ୍କୁ ନେଇଆସି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ଶବ ସଂଗ୍ରହାଳୟ ଗୃହରେ ଶବଟିକି ରଖାଯାଇଛି। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକ ଏ ବିଷୟରେ କ'ଣ କହୁଛନ୍ତି। ପାଇପ୍ ବାଲା ଯିଏ ଆଣିକି ବସଉଛନ୍ତି ସେ ଗାଡ଼ିରେ ଆସି ସିଏ ଥିଲେ ବି ଦେଶୀ ବାଲା ବି ଅଛି, ତାଙ୍କ ଲୋକ ବି ଥିଲେ ସେ ପାଇପ୍ ବ୍ୟବହାର କରି ସେ ଛୁଆ ସବୁ ଖେଳୁଛନ୍ତି। ଯେ ପାଟି କରୁଛନ୍ତି କ'ଣ କହିପାରିବେନି। ପାଟି କଲେ ସେ ଛୁଆଟେ ଗୋଟେ ପାଇପ୍ଟେ କାଳେ ଗଡ଼ିଗଲା, ତାପରେ ଛୁଆଟା ଗଳି ପଡ଼ିଲା। ଆଉ ଗୋଟେ ପାଇପ୍ ଯେଉଁ ସରିଥିଲା ସେ ଯାଇ ପାଣି ସରି ରହୁଛି ସେଇ ପାଇପ୍ଟା ପଶିକି ଖୋଳା ହେଇକି ପଶୁଛି ରାସ୍ତାରେ। ତଥାପି ସେ ମଉସାକୁ ମୁଁ କହିଲି ମଉସା ସଡ଼କରେ ରଖୁଛ ଭଲ ରଖୁଛ, ଗାଡ଼ି ଯେଉଁ ଟର୍ଣ୍ଣିଂ ଜାଗାଟା ରଖୁଛ ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ହେବ କରିବ, ତାପରେ ଇଏ କରିବ। କହିଲା ନା ସେ ସାଙ୍ଗେ ସାଙ୍ଗେ ପୋତା ହେଇଯିବ। ମୁଁ ସେଟା କହିଲି, କହିଲା ସେ ସାଙ୍ଗେ ସାଙ୍ଗେ ପୋତା ହେଇଯିବ। ତାପରେ ସେଇଠି ସେ କାମ ବି ସିଏ ବି ଥିଲେ, ସିଏ ବି କାମ ବି କରୁଛନ୍ତି, ସେ ସେଇଠି ଛୁଆ ଖେଳୁଥିଲେ। ଛୁଆ ପାଟି କରି କହିପାରିବେନି ମୋତେ। ଆଉ ସେଠି ସେ ଛୁଆ ଗୋଟେ ଜଣ୍ଡି ହେଇଥିଲା, ଚଢ଼ି କହିପାରିବେନି। ସେ ଗୋଟେ ଗଡ଼ି ପଡ଼ିଛି ବୋଧେ, ଗଡ଼ି ପଡ଼ିଛି ତା ସାଙ୍ଗ ଆଉ ଗୋଟେ ଗଡ଼ିଗଲା, ସେ ଛୁଆଟା ପଡ଼ି ଚାପ ହେଇଗଲା।